କିଛି ସୁଯୋଗ। ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ। ଶେଷ ବିଚାରର ଦିନ ଯେ ନିକଟ ବିବେଚ। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟର 15 ପଦରେ ଆମେମାନେ ଏହିପରି ପାଠ କରୁ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ବିଚାର ଦିନରେ ସେହି ନଗରର ଦଶା ଅପେକ୍ଷା ସଦୋମ ଓ ହମୋରା ଦେଶର ଦଶା ସହନୀୟ ହେବ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାର ଘୋଷଣା କରୁଥିଲେ, ତାହାଙ୍କ ଶିକ୍ଷା ଯେଉଁମାନେ ତୁଚ୍ଛ ଜ୍ଞାନ କଲେ, ସେମାନଙ୍କ ପ୍ରତି ଈଶ୍ୱର ଯେଉଁ ଦଣ୍ଡ ନିରୂପଣ କରିଛନ୍ତି, ତାହା ସେ ସଦୋମ ଓ ହମୋରା ନଗର ଗୁଡ଼ିକରେ ଦିଆଯାଇଥିବା ଦଣ୍ଡ ସହିତ ତୁଳନା କଲେ, ଯେଉଁମାନଙ୍କର ପାପ ହେତୁ ଈଶ୍ୱର ଆକାଶରୁ ଅଗ୍ନି ବର୍ଷାଇ ସେମାନଙ୍କୁ ବିନଷ୍ଟ କରିଥିଲେ। ସେହି ନଗରର ଲୋକମାନେ ନିଜ ନିଜର କାମାଭିଳାଷ ଯୋଗୁଁ ନିଜ ନିଜ ଶରୀରର ଅନାଦର କରୁଥିଲେ। ଏଥିଯୋଗୁଁ ଈଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ। ସେମାନେ ଈଶ୍ୱରଙ୍କ ସତ୍ୟକୁ ମିଥ୍ୟାରେ ପରିଣତ କଲେ। ସୃଷ୍ଟିକର୍ତ୍ତାଙ୍କୁ ପରିତ୍ୟାଗ କରି ଆପଣା ବ୍ୟର୍ଥ ଭାବନାରେ ଚାଳିତ ହୋଇ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ସ୍ୱାଭାବିକ ବ୍ୟବହାର ପରିତ୍ୟାଗ କରି ସମଲୈଙ୍ଗିକତା ଓ ପଶୁ ଗମନରେ ନିଜକୁ ତୃପ୍ତ କରିବାକୁ ଚାହିଁଲେ। ପୁଣି ଏହିପରି ଅନେକ ଘୃଣ୍ୟ କର୍ମରେ ସେମାନେ ଲିପ୍ତ ହେଲେ। ତେଣୁ ଈଶ୍ୱର ସେମାନଙ୍କ ଦଣ୍ଡ ସ୍ୱରୂପେ ସେମାନଙ୍କ ଶାରୀରିକ ଦେହକୁ ଅଗ୍ନିରେ ବିନାଶ କଲେ। ପୁଣି ଏବେ ସେମାନେ ନରକ ଯନ୍ତ୍ରଣା ଭୋଗୁଛନ୍ତି। ପାପୀ ମନୁଷ୍ୟକୁ ପରିତ୍ରାଣ ଦେବା ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳିଦାନ ହେଲେ, ମୃତ୍ୟୁରୁ ଉତ୍ଥିତ ହେଲେ, ଯେପରି ଯେ କେହି ତାହାଙ୍କର ବଳିଦାନ ପୁନରୁତ୍ଥାନରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ ଓ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଏ। ମାତ୍ର ଯେ କେହି ଏହି ସୁସମାଚାରରେ ବିଶ୍ୱାସ କରେ ନାହିଁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରେ, ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୁଏ। ପୁଣି ନର୍କରେ ତାହାର ଦଶା ଏପରି ଭୟାନକ ହେବ ଯେ ତାହା ଅପେକ୍ଷା ସଦୋମ ଓ ହମୋରାର ଦଶା ସହନୀୟ ହେବ। ତେବେ ଏପରି ଭୟାନକ ଦଣ୍ଡରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆପଣ ଯେପରି ରକ୍ଷା ପ୍ରାପ୍ତ ହେବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।